ଖ ନମ୍ବର ଦେଖ ପାହାଡ଼ ତଳ ବଣଭୂକି ସଫା କରାଗଲା କାହିଁକି ଉତ୍ତର ହେବ ରାଜାଙ୍କ ଆଦେଶରେ ମଧୁପୁର ଗଡ଼ର ଗଡ଼ ପାହାଡ଼ ତଳିରେ ରାଜପ୍ରାସାଦ ନିର୍ମାଣ କରାଯିବା ସ୍ଥିର କରାଗଲା ସେଥିପାଇଁ ପାହାଡ଼ ତଳ ବଣଭୂକୁ ସଫା କରାଗଲା ଓ ପାହାଡ଼ କାଟି ଭୂମିକୁ ସମତଳ କରାଗଲା ଖ ନମ୍ବର ଦେଖ ସେ ପାହାଡ଼ର ନାଁ କ'ଣ ଥିଲା ଦିଗ ଦିଗନ୍ତ ବ୍ୟାପି ଜଙ୍ଗଲ ମଧ୍ୟରେ ରହିଥିବା ମଧୁପୁର ଗଡ଼ ପାହାଡ଼କୁ ଲୋକେ ଗଡ଼ ଓ ରାଜପ୍ରସାଦ ନିର୍ମାଣ ପରେ ନାମକରଣ କରିଥିଲେ ପାହାଡ଼ର ନାଁ ଥିଲା ଗଡ଼ ପର୍ବତ ଗ ନମ୍ବର ଦେଖ ରାଜା ପାହାଡ଼ କଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ ଉତ୍ତର ହେବ ପାହାଡ଼ କଳରୁ ରାଜା ପଥର କଟାର ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ ତାହା ଥିଲା ପଥର କରଡ଼ବାସୀ ଭୀମ ଦାସର ପଥର କଟାର ଶବ୍ଦ ଯାହାକି ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିଥିଲା ଘ ନମ୍ବର ଦେଖ ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା ଉତ୍ତର ହେବ ପଥର କଟାର ଠକ୍ ଠକ୍ ଶବ୍ଦ ପାହାଡ଼ର କରଡ଼ ମଧ୍ୟରୁ ଭାସି ଆସୁଥିଲା ତାହା ଥିଲା ପର୍ବତର କରଡ଼ରେ ବାସ କରୁଥିବା ଭୀମଦାସର ପଥର କଟାର ଶବ୍ଦ ଗଡ଼ ନିର୍ମାଣ ହେଲା ପରେ ମଧ୍ୟ ଭୀମଦାସର ପଥରକଟା ଶବ୍ଦ ବନ୍ଦ ହୋଇନଥିଲା ସେ ପୂର୍ବବତ ପଥର କଟା କାର୍ଯ୍ୟରେ ଲିପ୍ତ ରହୁଥିଲା ନଅ ନମ୍ବର ଦେଖ ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ ରାଜୁବାସ ନିର୍ମାଣ ହେଲା ପରେ ତା ମଧ୍ୟରେ ବିଳାସ ବ୍ୟସନର ମୋ ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଲା କିନ୍ତୁ ଭୀମଦାସର ପଥର କଟାର ଶବ୍ଦ ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କଲା ସେହି ଶବ୍ଦ କେଉଁଠାରୁ ଆସୁଥିଲା ତାହା ରାଜା ଜାଣିପାରୁ ଜାଣିନଥିଲେ ମାତ୍ର ରାଜାଙ୍କ ସୁନିଦ୍ରା ପାଇଁ ସେହି ଶବ୍ଦ ବନ୍ଦ କରିବା ଜରୁରୀ ଥିଲା ତେଣୁ ତାହା ତୁରନ୍ତ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଇଥିଲେ ଛଅ ନମ୍ବର ଦେଖ ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ ଉତ୍ତର ହେବ ରାଜ ଉସ ନିର୍ମାଣ କାର୍ଯ୍ୟରେ ଭୀମଦାସର ଅବଦାନ ସମ୍ପର୍କରେ ଜାଣି ଜାଣିଲା ପରେ ତା ପାଇଁ ରାଜା ଉଆସ ମଧ୍ୟରେ ଏକ ସ୍ୱତନ୍ତ୍ର ଘରର ବ୍ୟବସ୍ଥା କଲେ ତା ପାଇଁ ନୂଆ ଲୁଗା ଆଣିଲେ ଓ ନୂଆ ଖଟ ତିଆରି କରାଇଲେ ସେଠାରେ ତା'ର ଯେପରି କିଛି ଅସୁବିଧା ନ ହୁଏ ସେଥିପାଇଁ ଚାକର ବାକର ମଧ୍ୟ ଖଞ୍ଜି ଦେଲେ ସେଠାରେ ଭୀମଦାସ ରାଜସମ୍ମାନ ସହ ରହିବା ପାଇଁ ରାଜା ସମସ୍ତ ବ୍ୟବସ୍ଥା କରିଥିଲେ দুই নম্বৰ দেখ দুই বা তিনটি বাক্যৰে উত্তৰ লেখ ক নম্বৰ পাহাৰ সবু দেখিলা সবু চহিলা মাত্ৰ কিছু কৰি পাৰিলা নাই কেইকি উত্তৰ হ'ব যেমক বজাই ৰজাঘৰ লোকে পাহাৰ তলা কু মাফি গলে সেইদিন ঠাৰু জংঘল চফা হৈ পাহা হেবা পৰ্যন্ত সমস্ত কাৰ্যধাৰা কুড় খালি নীৰৱৰে দেখি গল କାଠୁରିଆର କୁଠାର ଘାତରେ ଗୋଟିକ ପରେ ଗୋଟିଏ ଗଛ ତଳି ପଡ଼ୁଥିବା ଓ ଜଙ୍ଗଲର ବନ୍ୟଜନ୍ତୁମାନଙ୍କୁ ଗୁଳି ସର ଓ ଖଣ୍ଡା ହତ୍ୟା ଖଣ୍ଡାରେ ହତ୍ୟା କରାଯାଉଥିବା ପରି ମାନବର ସବୁ ଅତ୍ୟାଚାରକୁ ମୁଣ୍ଡ ପାତି ସହି ନେବା ଛଡ଼ା ପାହାଡ଼ର କିଛି ଉପାୟ ନଥିଲା ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡମାନ କଟାଯାଉଥିଲେ ମଧ୍ୟ ମୁଖ ପାହାଡ଼ କର୍ତ୍ତବ୍ୟ ବିମୁଡ଼ ହୋଇ କୌଣସି ପ୍ରତିବାଦ କରିପାରୁନଥିଲା ଖବର ଦେଖ ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା ଉତ୍ତର ହେବ ରାଜା ଦେଶରେ କର୍ମଚାରୀମାନେ ପାହାଡ଼କୁ କାଟି ପାହାଡ଼ ତଳି ଅଞ୍ଚଳରେ ରାଜପ୍ରାସାଦ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଲେ ନର ମଧ୍ୟରେ ସୁନ୍ଦର ଉହାସ ରଙ୍ଗୀନ ଆଲୋକ ପାଇଁ ଦୀପମାଳା ଇତ୍ୟାଦି ଖଞ୍ଜି ପ୍ରାସାଦଟିକୁ ଅପୂର୍ବ ସାଜସଜ୍ଜାରେ ମଣ୍ଡିତ କଲେ ଗଡ଼ ନିର୍ମାଣ ପରେ ପରେ ତା ମଧ୍ୟରେ ଆହୁରି କେତେ ଘର ପାଚେରୀ ଦେବୀ ମନ୍ଦିର ଆଦି ଯଥା ସ୍ଥାନରେ ନିର୍ମିତ ହେଲା ସମସ୍ତ ରାଜକଳ୍ପନାକୁ କର୍ମଚାରୀମାନେ ଯଥାବିଧ କାର୍ଯ୍ୟକାରୀ କରାଇଲେ ଓ ନିର୍ମାଣ କାର୍ଯ୍ୟ ଯଥା ସମୟରେ ସମାପ୍ତ ହେଲା ଗ ନମ୍ବର ଦେଖ ସେ ରାତିରେ ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି ତାହା ତୁମେ ଲେଖ ଉତ୍ତର ଦେଖ ଏକଥା ଭୀମଦାସ ପ୍ରସଙ୍ଗରେ କୁହାଯାଇଛି ଭୀମଦାସ ଅନ୍ୟମାନଙ୍କ ପରି ରକ୍ତମାଂସ ଦେହଧାରୀ ମଣିଷ ଥିଲା ସୁଖ ସ୍ୱାଚ୍ଛନ୍ଦ୍ୟରେ ରହି ଜୀବନକୁ ଉପଭୋଗ କରିବାର କାମନା ମଧ୍ୟ ତା ମନରେ ସୃଷ୍ଟି ହେବା ସ୍ୱାଭାବିକ ମାତ୍ର ସଭ୍ୟ ସମାଜର ସବୁ ଅତ୍ୟାଚାରକୁ ମଥାପାତି ସହି ନେଇଥିଲା ସେ ବିଳାସ ପୂର୍ଣ୍ଣ ପ୍ରାସାଦ ତଥା ସୁରମ୍ୟ ଗଢ଼ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲା ମଧ୍ୟ ରାଜକୀୟ ଶୋଷଣର ଶିକାର ହୋଇ ଜୀବନର ସମସ୍ତ ସୁଖରୁ ସେ ବଞ୍ଚିତ ଥିଲା ପନ୍ଦର ବର୍ଷ ବୟସରୁ ସେ ଦୀର୍ଘ ଷାଠିଏ କାଳ ବର୍ଷ କାଳ ପଥର କାଟି ଚାଲିଆସିଥିଲା ଏହା ମଧ୍ୟ ତା'ର ଯୌବନ ଅତିକ୍ରାନ୍ତ ହୋଇ ବାର୍ଦ୍ଧକ୍ୟ ଆସିଯାଇଛି ଯନ୍ତ୍ରପତ କାର୍ଯ୍ୟ କରି ଚାଲିବା ଭିତରେ ସେ ଯୌବନର ଉପସ୍ଥିତିକୁ ମଧ୍ୟ ଜାଣିପାରିନଥିଲା ଘ ନମ୍ବର ଦେଖ ଭୀମଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରୁଥିବା ପଥର କଟାର ଠକ୍ ଠକ୍ ଶବ୍ଦ ବନ୍ଦ କରିବା ପାଇଁ ପାଇକମାନେ ଚାବୁକ ଦେଇ ଭୀମଦାସଙ୍କୁ ବାରଣ କଲେ ମଧ୍ୟ ପଥର କଟା ବନ୍ଦ ହୋଇନଥିଲା ଦିନେ ପାରିଧିକୁ ଯାଇ ସ୍ଵୟଂ ରାଜା ଭୀମ ଦାସକୁ ପଥର କଠା କାର୍ଯ୍ୟରେ ନିମଗ୍ନ ଥିବା ଲକ୍ଷ୍ୟ କରି ତା ସମ୍ପର୍କରେ ସମସ୍ତ ତଥ୍ୟ ବୁଝିଲେ ଏବଂ ନଅର ନିର୍ମାଣ କାର୍ଯ୍ୟରେ ସାରା ଜୀବନ ଉତ୍ସର୍ଗ କରିଥିବା ଲୋକଟିକୁ ସୁଖ ଶାନ୍ତିରେ ଶେଷ ଜୀବନ କଟାଇବା ପାଇଁ ଉଆସ ମଧ୍ୟରେ ରଖିବାର ସମସ୍ତ ବ୍ୟବସ୍ଥା କରାଇଲେ ଜଙ୍ଗଲ କାଟି ପାହାଡ଼ ତାଡ଼ି ଗୋଟିଏ ଅଗମ୍ୟ ଅପନ୍ତରା ଅଞ୍ଚଳକୁ ରାଜ ଉଆସରେ ପରିଣତ କରିଥିବା କାର୍ଯ୍ୟର ମୁଖ୍ୟ ବିନ୍ଧାଣିର ଦୂରବସ୍ଥା ଲକ୍ଷ୍ୟ କରି ରାଜା ଦୁଃଖ ପ୍ରକାଶ କରିଥିଲେ ଓ ତା ଅବଦାନ ପାଇଁ ଉପଯୁକ୍ତ ମର୍ଯ୍ୟାଦା ଦେବାକୁ ରାଜ ଉଆସକୁ ଆଣିବାର ବନ୍ଦୋବସ୍ତ କରିଥିଲେ ନୂଆ ନମ୍ବର ଦେଖ ଭୀମଦାସ ରାଜ ଉଆସରେ ରହିଲା କା ନାହିଁ କାହିଁକି ଉତ୍ତର ହେବ ପନ୍ଦର ବର୍ଷ ବୟସରୁ ମଧୁପୁରଗଡ଼ ଜଙ୍ଗଲ ପାହାଡ଼ ଭିତରେ ଯନ୍ତ୍ରପତ ଦିନ ରାତି ଜଙ୍ଗଲ ସଫାଇ ଓ ପଥର କଟା କାର୍ଯ୍ୟରେ ନିଯୁକ୍ତ ରହିଥିଲେ ମଧ୍ୟ ବଣର ଫଳମୂଳ ଆହାରରେ ଜୀବନ କଟେଇ ଓ ପଥର ଚଟାଣରେ କ୍ଳାନ୍ତି ମେଣ୍ଟାଇ ସେ ଆନନ୍ଦରେ ଥିଲା ପ୍ରକୃତି କଳରେ ଜୀବନ କାଟି ଆଜୀବନ କର୍ମମୁଖର ଜୀବନ ଧରି ସେ ପାଉଥିଲା ପରମ ଶାନ୍ତି ତେଣୁ ଚାକର ବାକର ଗ୍ରହଣରେ ବିଳାସପୂର୍ଣ୍ଣ ଗୃହର ଆଧୁନିକ ପରିପାଟିରେ ସେ ଅନିଶ୍ୱାସୀ ହୋଇପଡ଼ିଲା ତେଣୁ ସେ ସେଠାରେ ମଧ୍ୟ ପଥର ଖଜିଗଲା ମାଟି ଗଡ଼ି ପଥର ଅଶହ ସାରା ଜୀବନ କାଟିଥିବା ଭୀମଦାସ ରାଜ ଉଆସରେ ଶାନ୍ତି ନ ପାଇ ପୁନରାୟ ଗଡ଼ ପର୍ବତ ତଳକୁ ଚାଲିଯାଇଥିଲା ତିନି ନମ୍ବର ଦେଖ ପ୍ରସଙ୍ଗ ସହ ସରଳାର୍ଥ ଲେଖ କ ନମ୍ବର ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା ଉତ୍ତର ହେବ ମର୍ତ୍ତ୍ୟରେ ଡଟ୍ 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 ଛାୟା ପଡ଼ିଲା ଉଦ୍ଧତାଂଶଟି ଗୋଦାବରୀଷ ମହାପାତ୍ରଙ୍କ ଲିଖିତ ଏ ମଣିଷକୁ ପଥର କଲା କିଏ ଗଳ୍ପରୁ ଉଦ୍ଧୃତ ମଧୁପୁରଗଡ଼ର ବିସ୍ତୀର୍ଣ୍ଣ ଜଙ୍ଗଲରେ ରାଜନଅର ତିଆରି ହେବ ପରିବେଶକୁ କିପରି ସୌନ୍ଦର୍ଯ୍ୟ ପୂର୍ଣ୍ଣ କରିଦେଲା ତାହା ଏଠାରେ ବର୍ଣ୍ଣିତ ବହୁଦୂର ବ୍ୟାପୀ ମଧୁପୁରଗଡ଼ ପାହାଡ଼ ତଳି ଅଞ୍ଚଳ ଘନ ଜଙ୍ଗଲ ଓ ଶପଦ ସଂକୁଳ ଥିଲା ରାଜାଙ୍କର ଲୋକେ ଗଛ କାଟି ଜଙ୍ଗଲ ସଫା କରି ନଅ ରତଳା କାମ ଆରମ୍ଭ କଲେ ପଥର କାରିଗର ଭୀମଦାସ ପାହାଡ଼ରୁ ପଥର କାଟିକାଟି ରାସ୍ତାଘାଟ ନଅର ପାଚେରୀ ଇତ୍ୟାଦି ତୋଳିବାରେ ସାହାଯ୍ୟ କଲା ସୁନ୍ଦର ଉଆସ ତା' ଭିତରେ ଦୀପମାଳା ଓ ଆଲୋକସଜା ରାସ୍ତାଘାଟ ଦେବଦେବୀ ମନ୍ଦିର କେତେ ଯେ କ'ଣ ନିର୍ମାଣ କରାଗଲା ତା'ର ହିସାବ ନାହିଁ ଯେଉଁ ଜଙ୍ଗଲରେ କେବଳ ହିଂସ୍ର ଜନ୍ତୁ ଓ ଜଙ୍ଗଲୀ ମଣିଷ ରହୁଥିଲେ ଯାହାକି ନିରବ ନିସ୍ତବ୍ଧ ଥିଲା ସେଠାରେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜନପଦ ସୃଷ୍ଟି ହୋଇଥିଲା ତେଣୁ ଏଠାରେ ମଧୁପୁର ଗଡ଼କୁ ମର୍ତ୍ତ୍ୟର ଅମରାବତୀ ବୋଲି କୁହାଯାଇଛି ଖ ନମ୍ବର ଦେଖ ସେ ଦିନରେ ବାଟ ଚାଲୁଛି ମାତ୍ର କାହାକୁ ପଥ ପଚାରୁନାହିଁ ଉତ୍ତର ହେବ ସେ ଦିନରେ ଡଟ୍ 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 ପଚାରୁନାହିଁ ଉକ୍ତ ଗଦ୍ୟାଂଶଟି ଗଦାବରିଷ ମହାପାତ୍ରଙ୍କ ଲିଖିତ ଏ ମଣିଷକୁ ପଥର କଲା କିଏ ଗଳ୍ପରୁ ଆସିଅଛି ପଥର କାମ କରି କରି ଭୀମ ଦାସ କିପରି ପ୍ରତିକ୍ରିୟାହୀନ ମଣିଷ ପାଲଟି ଯାଇଥିଲା ତାହା ଏଠାରେ ଆଲୋଚ୍ୟ ଶିଳ୍ପୀ ଭୀମଦାସ ମଧୁପୁର ଗଢ଼ ନିର୍ମାଣ ପାଇଁ ପାହାଡ଼ରୁ ପ୍ରଥମେ ପଥର କାଟିଥିଲା ଦିନ ଦିନ ମାସ ମାସ ବର୍ଷ ବର୍ଷ ଧରି ଷାଠିଏ ବର୍ଷ କାଳ ଭୀମଦାସ ଖରା ବର୍ଷା ଶୀତ କାକର ଖାଇ ପଥର କାଟି ରାଜ ଉଆସ ବାହାର ଉଦ୍ୟାନ ମନ୍ଦିର ରାସ୍ତାଘାଟ ସବୁକିଛି କରିଥିଲା କୈଶରର ଚପଳତା ଯୌବନର ଜତି କମଳ କଥା ଚିକଣ ଶରୀର ଏବେ ବାର୍ଦ୍ଧକ୍ୟରେ ପହଞ୍ଚିଛି ପଥର କାଟି କାଟି ସତେଜ ପରି ସେ ନିଜେ ପଥର ପାଲଟି ଯାଇଛି ସେ ବାଟ ଚାଲୁଛି କିନ୍ତୁ ରାସ୍ତା ପଚାରୁନାହିଁ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ କାମ କରୁଛି କିନ୍ତୁ କିଛି ଜାଣିପାରୁନାହିଁ ସେ ନିର୍ବାହ ନିଶ୍ଚଳ ପ୍ରତିକ୍ରିୟାହୀନ ହୋଇ କେବଳ କାମ କରି ଚାଲିଛି ଗ ନମ୍ବର ଦେଖ ରାଜାମକୁ ମନ ଅତର୍କିତ ପ୍ରଶ୍ନ କଲେ ଏ ମଣିଷକୁ ପଥର କଲା କିଏ ଉତ୍ତର ହେବ ରାଜା ମନକୁ ଡଟ୍ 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 କଲା କିଏ ଉକ୍ତ ଗଦ୍ୟାଂଶଟି ଗଦାବରିଷ ମହାପାତ୍ରଙ୍କ ଲିଖିତ ଏ ମଣିଷକୁ ପଥର କଲା କିଏ ଗଳ୍ପରୁ ଉଦ୍ଧୃତ ପଥର ପରି ମଣିଷଟିଏ ଭୀମଦାସଙ୍କୁ ଦେଖି ରାଜା ବିସ୍ମିତ ହୋଇଥିବା କଥା ଏଠାରେ ଗଳ୍ପିକ ପ୍ରକାଶିତ ପ୍ରକାଶ କରିଛନ୍ତି ପଥର କଟାର ठक ठक शब्द बारी राजा भीमदास पाखर पहँचले कि भीमदास कि कहिलम्ा चाहिँ नि राजा ताकु, राजो को डकै नै सम्मान सहकारी विश्राम नै कहिले किन विलासपूर्ण उवास से पत्थर खोजिला ता दिन से परदिन सेला राजा खोजि खोजि खोजिखोजि पथर देखिले देखि को देखि तार मनर कि भावार आसि नला ତେଣୁ ଏ ମଣିଷକୁ ପଥର କରିଦେଲା ବୋଲି କିଏ ପଥର କରିଦେଲା ବୋଲି ରଜା ଦୁଃଖରେ ନିଜକୁ ନିଜେ ପ୍ରଶ୍ନ ପଚାରିଲେ ଏବଂ ନିଜେ ମଧ୍ୟ ଉତ୍ତର ଦେଇଥିଲେ ଯେ ରାଜା ହିଁ ତାକୁ ପଥର କରିଦେଇଛନ୍ତି ଅତୀତରେ ରାଜାଙ୍କର ନିଷ୍ଠୁର ସ୍ୱଭାବ ଓ ଅବହେଳା ଯୋଗୁଁ ଏ ମଣିଷର ଆଶା ଓ ଭାବନା ସବୁ ମରିଯାଇଛି ସେଥିପାଇଁ ରାଜା ଶବ୍ଦଟା ଶୁଣିବା ମାତ୍ରକେ ଭୀମ ଦାସ ରାଜାଙ୍କୁ କୁଣ୍ଠେଇ ଧରି ଚିତ୍କାର କରି ଉଠିଥିଲା ତ ଆଜି ଆମେ ଦେଖିଲେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପାଠ ଏ ମଣିଷକୁ ପଥର କଲା କିଏ ଯାହାକୁ ଲେଖିଛନ୍ତି শ্রী গদাবরীষ মহাপাত্র আমার নেক্সট ভিডিওরে চারি নম্বর সাত নম্বর যে যেতে কোশ্চিন অনেক দেখিবা তো দেখা করবা নেট ভিডিওরে ফর সচ লাইক অপলোডস প্লিজ লাইক শেয়ার অ্যান্ড কমেন্ট আওয়ার ভিডিও এন্ড ডোঁট ফর টু সবসক্রাইব দি চ্যানেল থ্যাঙ্কস ফর ওয়াচিং